ସୁଦାମପୁର ଗ୍ରାମରେ ମା ପୁଅ ରହୁଥିଲେ। ସେ ବହୁତ ଗରିବ ହେତୁ ସେମାନେ ଛୋଟିଆ ଟମାଟୋ ବିଜନେସ୍ ଟି ଆରମ୍ଭ କଲେ। ଦେଖିଲେ ଯେ ତାଙ୍କର ବହୁତ ଟମାଟୋ ବିକ୍ରି ହଉଛି, ସେଥିପାଇଁ ସେ ବହୁତ ଗୁଡ଼ା ଟମାଟୋ ନେଇକି ଆଣି ବିକିଲେ। ଆରେ ପୁଅ, ଆଜି ତ ବହୁତ ଟମାଟୋ ବିକ୍ରି ହେଇଗଲାଣି, ଆଜି ଆମେ ଘରକୁ ପଳେଇ ଯିବା, ଚାଲ ପୁଅ। ସେମାନେ ଏହା କହି ଦୁଇ ଜଣ ଯିବାକୁ ପ୍ରସ୍ତୁତ ହୋଇଗଲେ। ସେଠାକୁ ଗୋଟିଏ ଘମଣ୍ଡି ଝିଅ ଆସି ପହଞ୍ଚିଲା। ଆରେ ମାଉସୀ, ଏ ଟମାଟୋ ରେଟ୍ କେତେ ଟଙ୍କା? ଆରେ ଝିଅ, ମୁଁ ତତେ କଣ କହିବି, ବଜାରରେ ଯାହା ଦାର ଦାମ ଚାଲୁଛି, ତୁ ତାହା ଦେଇ ଟମାଟୋ ଗୁଡିକ ନେଇଯା। ମାଉସୀର କଥା ଶୁଣି ସେମାନେ ଟମାଟୋ ବାଛୁ ବାଛୁ ବହୁତ ରାଗିଗଲେ, କାହିଁକି ନା ଟମାଟୋର ଦର ବହୁତ ଥିଲା। ଆରେ ମାଉସୀ, ତମେ ଖରାପ ଟମାଟୋ ଦେଇ ବହୁତ ପଇସା ନଉଚ, ତାହା ଶୁଣି ସେମାନେ ସେଠାରୁ ଚାଲିଗଲେ। ଚାଲିଯାଇ ସେମାନେ ତାଙ୍କ ଘର ପାଖରେ ପହଞ୍ଚିଲେ। ପହଞ୍ଚି ବହୁତ ଟେନସନରେ ରହିଲେ। ଆଜି ତ ବାପା ଆସିଲେ, ସବୁ କଥା ମୁଁ କହିଦେବି, କହି ଏହା କହି ତା ବାପାକୁ ଜୋର ଜୋର ଡାକିଲେ। ତା ବାପା ସେଠୁ ଚାଲି ଆସି କହିଲେ ଯେ ଆରେ କଣ ହେଲା? ତାହା କହି ଦି ଜଣ ପଡ଼ି ମରାପିଟା ଲାଗିଗଲେ। ମରାପିଟା ଲାଗିଯାଇ ସେଠାରୁ ତିନି ଜଣ ଚାଲିବାକୁ ଲାଗିଲେ। ଯାଇ ସେମାନେ ହାଟ ପାଖରେ ପହଞ୍ଚି ଯେ କହିଲେ, ଆରେ ତୁ କଣ ଆମ ଟମାଟୋକୁ ଖରାପ କହିଲୁ? ଆରେ ମୁଁ ଗୌଡ଼ି ତମ ଟମାଟୋକୁ ଖରାପ କହିବି? ଏହା କଥା ଶୁଣି ସେ ବାବାଟି ରାଗିଗଲେ। ରାଗିଯାଇ ଲାତ ଉପରେ ଲାତ, ମାଡ଼ ଉପରେ ମାଡ଼, ଦି ଜଣ ବହୁତ ଗଣ୍ଡଗୋଳ ଲାଗିଲେ। ଗଣ୍ଡଗୋଳ ଦେଖି ଭୁତୁଣୀ ବି ଯାଇ ପାଖରେ ଗଣ୍ଡଗୋଳ ଲଗେଇବା ପାଇଁ ଚେଷ୍ଟା କଲା, କିନ୍ତୁ ସଦାବେଳେ ପୁରୁଷର ହିଁ ଜିତ ହୁଏ, ସେଥିପାଇଁ ଦି ଜଣ ମରାପିଟା ଲାଗି